ତେବେ ପୁରୀରେ କିଭଳି ରହିଛି, ପୁରୀ ଲୋକନାଥ ମନ୍ଦିରରେ କିଭଳି ରହିଛି ପରିବେଶ, ଯେହେତୁ ଆଜି ଶ୍ରାବଣ ତୃତୀୟ ସୋମବାର, ବର୍ତ୍ତମାନ ସେଠାରେ କାଉଡ଼ିଆଙ୍କର କିଭଳି ଭିଡ଼ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସେଠାରେ ଅଛନ୍ତି ଆମ ପୁରୀ ପ୍ରତିନିଧି, ସେଠାକୁ ସିଧାସଳଖ ଯିବା। ଅକ୍ଷୟ, ପ୍ରକୃତରେ ଜାଣିବାକୁ ଚାହିଁବା, ଆପଣ ଅଛନ୍ତି ପୁରୀର ଲୋକନାଥ ମନ୍ଦିରରେ, ଲୋକନାଥ ମନ୍ଦିରର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି, ବୋଲବମ୍ ଭକ୍ତଙ୍କର ଭିଡ଼ କିଭଳି ରହିଛି, ଏବଂ ଯେହେତୁ ଶୃଙ୍ଖଳିତ ଦର୍ଶନ ପାଇଁ, କାହିଁକିନା ଲୋକନାଥ ମନ୍ଦିରରେ ଆମେ ଦେଖୁ କି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ସେମାନେ ଆସିଥାନ୍ତି ଏବଂ ଜଳ ଲାଗି କରିଥାନ୍ତି ଲୋକନାଥଙ୍କ ମସ୍ତକରେ, କିଭଳି ସେଠାକାର ପରିବେଶ ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ ବା ପଦକ୍ଷେପ ନିଆଯାଇଛି? ଦେଖନ୍ତୁ, ବିଶେଷ କରି ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ବୋଲ୍ ବମ୍ ହରର ବମ୍ ଧ୍ୱନିରେ ଫାଟି ପଡ଼ିଛି ବଡ଼ଦାଣ୍ଡରୁ ଆରମ୍ଭ କରି ଲୋକନାଥଙ୍କ ପୀଠ। କାରଣ ଯଦି କହିବା ତେବେ ଲୋକନାଥ ମନ୍ଦିରରେ ଜଳାଭିଷେକ କରିବା ଏକ ନିଆରା ଅନୁଭୂତି ଥାଏ। କାରଣ ଯଦି କହିବା ତେବେ ମାନସିକର ଯେତେକ ପୁରୁଣର ଠାକୁର ହେଉଛନ୍ତି ବାବା ଲୋକନାଥ, ତେଣୁ ଭକ୍ତ ଥାଏ କି କିଭଳି ଭାବରେ ଏହି ଶ୍ରାବଣ ମାସରେ ଜଳାଭିଷେକ କରିବେ ଲୋକନାଥଙ୍କ ପାଖରେ, ତେଣୁ ସମସ୍ତଙ୍କ ସେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଯଦି କହିବା ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଯେଉଁଥିରେ କି ସମସ୍ତ ଭକ୍ତଙ୍କ ଭିଡ଼ ଜମୁଛି। କାରଣ ଯଦି କହିବା ଆଉ ଗୋଟିଏ ସୋମବାର ରହିବ ଶେଷ ପାଳି, ତେଣୁ ତା ପୂର୍ବରୁ କିଭଳି ଭାବେ ତାଙ୍କର ମାନସିକ ପୂରଣ କରିବେ ଏବଂ ସେ ଦୀର୍ଘ ବର୍ଷ ଧରି ଯେଉଁ ଜଳାଭିଷେକ କରୁଛନ୍ତି ତାହା ପୂରଣ କରିବେ। ଅନ୍ୟପଟେ ଯଦି କହିବା ତେବେ ଯେଉଁ 56 ଛକଠାରୁ ବ୍ୟାରିକେଡ୍ କରାଯାଇଛି ଏବଂ ଭକ୍ତମାନେ ବ୍ୟାରିକେଡ୍ ଦେଇ ଆସି ଜଳାଭିଷେକ କରୁଛନ୍ତି, ଏବଂ ଆପଣ ଦେଖିପାରିଥିବେ ସ୍ୱତନ୍ତ୍ର ଭକ୍ତମାନେ କିଏ ଗରା ଧରିକି ଆସୁଛନ୍ତି ତ କିଏ ମଧ୍ୟ ଗଡ଼ୁ ଧରିକି ଆସୁଛନ୍ତି, ତେଣୁ ସେ ପରମ୍ପରା ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ଧାଇଁ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ତ ପଚାରିବ ଯିବା ଆପଣ କେଉଁଠୁ ଆସିଛନ୍ତି ଏବଂ ଗରା ନେଇକି ଆସିଛନ୍ତି, ଏଇ ମାନସିକତା କ'ଣ? କାକଟପୁର ବାଜପୁର କେରେଣ୍ଡିଆପାଳରୁ ଆମେ ଆସିଛି ଦେଉଳି ମଠରୁ ପାଣି ନେଇକି ବାବା ଲୋକନାଥ ଅମ୍ବାକୁ। ଗୋଡ଼ ମାଡ଼ ହେଇଯାଇଥିଲା, ଭାବିଥିଲି ମନରେ ପ୍ରଭୁଙ୍କ ପାଖରେ ମୁଁ ଲାଗିପାରିବିନି, ଆଜିକୁ 18 ବର୍ଷ ହେଲା। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବାବାଙ୍କ ପାଖରେ ଆସିକି ପହଞ୍ଚି ଯାଇଛି, ଶାନ୍ତି ଶୃଙ୍ଖଳାରେ ପାଣି ଢାଳିଛି। ସେ ବାବାଙ୍କ ଆଶୀର୍ବାଦରୁ ମୁଁ ଯାହା ମନରେ ଭାବନା କରିଛି ସବୁ ମୁଁ ପାଇଛି। ସେ ବାବାଙ୍କ କରୁଣା କହିଲେ ନ ସରେ। ଜୟ ବାବା ଲୋକନାଥ କି ଜୟ ବାବା ଲୋକନାଥଙ୍କ ପାଇଁ ଅନେକ ତାଙ୍କର ମନସ୍କାମନା ଅଛି। ଆପଣ ଜଳ ନେଇକି ଆସିଥିଲେ, କୋଉଠୁ ନେଇକି ଆସିଲେ ଏବଂ କଷ୍ଟ ଲାଗିକି ଆସିଲା ବେଳେ? କିଛି ଲାଗେ ନା, ତାଙ୍କ ନାଁ ଧଇଲେ କିଛି ବି ଲାଗିବନି, କାରଣ ସିଏ କେମିତି ନେଇ ଆସନ୍ତି, କେମିତି ଆଣନ୍ତି, ତାଙ୍କ କତିରେ ପହଞ୍ଚାନ୍ତି, ମାନସିକ ରହିଛି ଏବଂ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ଛୁଟି ଆସିଛନ୍ତି ଭକ୍ତ। ନିଶ୍ଚିତ ଇଏ ହେଉଛି ଲୋକନାଥ ମନ୍ଦିରର ପରିସର ଏବଂ ଅନେକ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଯେଭଳି ଭାବରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ